Hello dear student, welcome to Odisha Education. ଆଜିର ଏହି ଭିଡ଼ିଓ ମାଧ୍ୟମରେ +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରିର ଚାପ୍ଟର 2 ମାନବ ବିବର୍ତ୍ତନର ଇତିହାସ ବିଷୟରେ ପଢ଼ିବା। ଠିକ୍ ଅଛି, ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ପିକ୍ଚର, ଯାହାକି ମାନବର ବିବର୍ତ୍ତନର ଇତିହାସକୁ ସୂଚନା ଦେଉଛି। ଠିକ୍ ଅଛି, ତ କିପରି ଆଦି ମାନବରୁ ଆଜିର ସହରୀ ଜୀବ ବା ସହରୀ ମାନବ ସୃଷ୍ଟି ହେଇଛି, ସେ ମଧ୍ୟରେ କ'ଣ କ'ଣ ପ୍ରୋସେସ୍ ରହିଛି, କ'ଣ କ'ଣ ହିଷ୍ଟ୍ରି ରହିଛି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଏଇ ଯେଉଁ ପିକ୍ଚରଟା ଦେଖିପାରୁଛନ୍ତି, ଏଠାରେ 7ଟି ଷ୍ଟେଜ୍ ଦେଖୁଛନ୍ତି ମାନବ ବିବର୍ତ୍ତନର ଇତିହାସର। ତ ଏହି ଫାର୍ଷ୍ଟ ଷ୍ଟେଜ୍ରୁ ଆରମ୍ଭ କରି ଏହି ଲାଷ୍ଟ ଷ୍ଟେଜ୍, ଅର୍ଥାତ୍ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ମାନେ ଯେଉଁଥିରେ ମାନବର ଉତ୍ପତ୍ତି ହେଇଥିଲା ଏ ଧରାପୃଷ୍ଠରେ, ତାଠାରୁ ମାନେ ଆଦି ମାନବରୁ ଆରମ୍ଭ କରିକି ଆଜିର ସହରୀ ମାନବ ପର୍ଯ୍ୟନ୍ତ କ'ଣ କ'ଣ ପ୍ରୋସେସ୍ ରହିଛି ସେ ମଧ୍ୟରେ ଇତିହାସରେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଯେଉଁ ପିଲାମାନେ ଏ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଏହି ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନ ସନ୍ଧ୍ୟା ହେବା କ୍ଷଣି ଏହି ଚ୍ୟାନେଲ ମାଧ୍ୟମରେ +2 first year arts, science, commerce ପ୍ରତ୍ୟେକଟି ଷ୍ଟ୍ରିମ୍ର କ୍ଲାସ୍ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଆଉ ସମୟକୁ ଅଧିକ ନଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଦ୍ୱିତୀୟ ଅଧ୍ୟାୟ ମାନବ ବିବର୍ତ୍ତନର ଇତିହାସ। ଠିକ୍ ଅଛି, ଚାପ୍ଟରଟିକୁ ଷ୍ଟାର୍ଟ କରିବା। ତୀକ୍ଷ୍ଣ ତୀକ୍ଷ୍ଣ ଭାବରେ ପଢ଼ିବା ଏବଂ ହେଡ଼ଲାଇନ୍ ଗୁଡ଼ିକୁ ପଢ଼ିବା, ଯାହାକି ଏଇଟା ନୋଟ୍ ସଦୃଶ ଆପଣମାନଙ୍କ ପାଇଁ କାମ କରୁଛି, ଅର୍ଥାତ୍ ଏଇଟା ହେଉଛି କି ଲାଇନ୍ ଗୁଡ଼ିକ। ଦେଖନ୍ତୁ, ଯଦି ଆମେ ଦେଖିବା ମାନବ ବିବର୍ତ୍ତନର ଇତିହାସ, ପ୍ରଥମେ ଆମେ ଇତିହାସ ବିଷୟରେ ପଢ଼ିବା। ଇତିହାସ କ'ଣ ଆପଣମାନେ ଚାପ୍ଟର 1ରେ ପଢ଼ିଛନ୍ତି। ଯଦି ଦେଖିନାହାନ୍ତି, ଚାପ୍ଟର 1ର କ୍ଲାସ୍ ନିଶ୍ଚିତ କରିବେ, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି। ଠିକ୍ ଅଛି, ଇତିହାସକୁ ଯଦି ଆମେ ଭାଗ କରିବା ନା, ତାହେଲେ ତିନୋଟି ଭାଗରେ ଆମେ ଡିଭାଇଡ଼ କରିପାରିବା। କ'ଣ ନା ଗୋଟେ ପୁରାତନ, ଯେଉଁଟାକି ଅତି ପୁରାତନ କାଳ, ଯେଉଁଟାକି ପ୍ରାଚୀନ କାଳ, ଏନ୍ସିଏଣ୍ଟ ଟାଇମ୍ କରିପାରିବା। ଠିକ୍ ଅଛି, ଗୋଟେ ହେଉଛି ମେଡ଼ିଏବୁଲ୍ ମାନେ ମଧ୍ୟବର୍ତ୍ତୀ ଇତିହାସ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ମଡ଼ର୍ଣ୍ଣ ହିଷ୍ଟ୍ରି। ଯଦି ଆମେ ଇତିହାସକୁ ତିନି ଭାଗରେ ଡିଭାଇଡ଼ କରିବା, ତାହେଲେ ଗୋଟେ ହେବ ଏନ୍ସିଏଣ୍ଟ ହିଷ୍ଟ୍ରି, ଆଉ ଗୋଟେ ହେବ ମେଡ଼ିଏବୁଲ୍ ହିଷ୍ଟ୍ରି, ଦେନ୍ ଏଇଟା ହେବ ମଡ଼ର୍ଣ୍ଣ ହିଷ୍ଟ୍ରି। ବର୍ତ୍ତମାନ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ଅଛନ୍ତି। ଠିକ୍ ଅଛି, ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ପଢ଼ିବା, ଏ ଯେଉଁ ତିନୋଟି ହିଷ୍ଟ୍ରି ଟାଇପ୍ ବତେଇଲି ଆପଣଙ୍କୁ, ଏନ୍ସିଏଣ୍ଟ, ତାପରେ ଆପଣଙ୍କୁ ବତେଇଲି କ'ଣ ମେଡ଼ିଏବୁଲ୍ ଏବଂ ମଡ଼ର୍ଣ୍ଣ, ଏହି ତିନୋଟି ମଧ୍ୟରୁ ଆମେ ଏନ୍ସିଏଣ୍ଟ ହିଷ୍ଟ୍ରି, ଏନ୍ସିଏଣ୍ଟ ଏବଂ ମେଡ଼ିଏବୁଲ୍ ଏହି ପିରିୟଡ଼ ଗୁଡ଼ିକ ବିଷୟରେ ପଢ଼ିବାକୁ ଯାଉଛନ୍ତି। ଠିକ୍ ଅଛି, ତ ମାନବ ବିବର୍ତ୍ତନ ଇତିହାସ ଅର୍ଥାତ୍ ମାନବର ସୃଷ୍ଟି କାଳ, ମାନେ ଏଇଟା ଆମେ ଏନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିବା। ହେଲା, ଅତି ପ୍ରାଚୀନ ହିଷ୍ଟ୍ରି ଯେଉଁଟା, ତାକୁ ଆମେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇତିହାସ ଦୃଷ୍ଟିରୁ ଯଦି ଆମେ ଅତୀତକୁ ଦୁଇ ଭାଗ କରିବା, ଯଦି ଏନ୍ସିଏଣ୍ଟ ହିଷ୍ଟ୍ରିକୁ ଦୁଇ ଭାଗ କରିବା, ତାହେଲେ ଆମେ କ'ଣ ପାଇବା? ଗୋଟେ ଐତିହାସିକ ଯୁଗ ପାଇବା ଏବଂ ଆଉ ଗୋଟେ ପ୍ରାକ୍ ଐତିହାସିକ ଯୁଗ ପାଇବା। ବୁଝିପାରିଲ? ଯଦି ଆମେ ଏନ୍ସିଏଣ୍ଟ ହିଷ୍ଟ୍ରି ବା ପ୍ରାଚୀନ ଇତିହାସ ବା ଇତିହାସକୁ ଯଦି ଆମେ ଦୁଇ ଭାଗ କରିବା, ଦେନ୍ ଆମେ ଗୋଟେ ଐତିହାସିକ ଯୁଗ ପାଇପାରିବା ଏବଂ ଗୋଟେ ପ୍ରାକ୍ ଐତିହାସିକ ଯୁଗ ପାଇପାରିବା। ଏଠାରେ ଗୋଟେ ଶବ୍ଦ ଅଛି ଲିପି। ଏହି ଲିପିଟା ଐତିହାସିକ ଯୁଗରେ ଆବିଷ୍କାର ହୋଇଛି। ମାନେ ଆପଣମାନେ ଲିପି ନେମ୍ ଶୁଣିଥିବେ, ସ୍କ୍ରିପ୍ଟ, ଯେଉଁଟା ଇଂରାଜୀରେ ତାହାକୁ ସ୍କ୍ରିପ୍ଟ କୁହାଯାଏ, ସେଇଟା ଲେଖା ହୋଇଥାଏ, ଗୋଟେ ଲେଖା ଅଟେ। ଠିକ୍ ଅଛି, ନେକ୍ସଟ, ଏ ଯେଉଁ ମାନବ ବିବର୍ତ୍ତନର ଇତିହାସକୁ ନେଇକି ତତ୍ତ୍ୱ ଯେଉଁ ଦେଇଥିଲେ, ମାନବ ବିବର୍ତ୍ତନ ବା ତତ୍ତ୍ୱ, ସେ ହେଉଛନ୍ତି ବୈଜ୍ଞାନିକ ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ଏହି ମାନବ ବିବର୍ତ୍ତନର ଇତିହାସକୁ ନେଇକି ଗୋଟେ ତତ୍ତ୍ୱ ଦେଇଥିଲେ। ମାନବ ବିବର୍ତ୍ତନର ତତ୍ତ୍ୱ ଯାହାକି ଚାର୍ଲସ ଡାରୱିନ୍ଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା, ସେହି ତତ୍ତ୍ୱଟା କ'ଣ? ସୃଷ୍ଟି ବା ବିବର୍ତ୍ତନର ମୋଟ ଅବଧି ଯଦି 24 ଘଣ୍ଟା, ତେବେ ଶେଷ 7 ମିନିଟ୍ରେ ମାନବର ଉତ୍ପତ୍ତି ହେଇଛି। ପୁଣି ଏହି 7 ମିନିଟ୍ ପ୍ରକୃତର ଅବଧି ହେଲା 18 ଲକ୍ଷ ବର୍ଷ। 18 ଲକ୍ଷ ବର୍ଷ, ଏଇଟା ହେଉଛି ଡାରୱିନ୍ଙ୍କର ମାନବ ବିବର୍ତ୍ତନବାଦ ମତରେ ସଂଜ୍ଞା, ମାନେ ଥିଓରି ତାଙ୍କର ଯେଉଁ ଥିଲା। କିନ୍ତୁ ତାଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ମାତ୍ର ଶେଷ 5 ବା 6 ବର୍ଷ, 6000 ବର୍ଷରେ, 5 ବା 6000 ବର୍ଷରେ ପୃଥିବୀରେ ସଭ୍ୟତାର ବିକାଶ ଘଟିଛି ଏବଂ ଲିପିର ଉଦ୍ଭାବନ ହେଇଛି, ଯାହାକି ଐତିହାସିକ ଯୁଗରେ ହେଇଛି। ଠିକ୍ ଅଛି, ତ ଏଇ ଯେଉଁ ଯୁଗ ଅଛି ଐତିହାସିକ ଯୁଗ, ଏ ମଧ୍ୟରେ ବିଭିନ୍ନ ଘଟଣା ଗୁଡ଼ିକ ହେଇଛି, ବିଭିନ୍ନ ସଭ୍ୟତା ଆସିଛି। ଯେମିତିକି ବିଶ୍ୱର ସର୍ବବୃହତ, ଯଦି ସମସ୍ତ ବୃହତ ବୃହତ ସଭ୍ୟତାକୁ ଦେଖିବେ, ତାହେଲେ ମିଶର, ଯେଉଁଟାକି ନୀଳ ନଦୀ ସଭ୍ୟତା, ମେସୋପୋଟାମିଆ ସଭ୍ୟତା, ଚୀନ ଓ ହରପ୍ପା ସଭ୍ୟତା। ଏଗୁଡ଼ିକ ଆପଣଙ୍କୁ ନୂଆ ଲାଗୁଥାଇପାରେ, ଆପଣମାନେ ନିଶ୍ଚିତ ରୂପେ ପଢ଼ିବେ ଏଇ ଚାପ୍ଟର ଗୁଡ଼ିକ। ଠିକ୍ ଅଛି, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଏଇ ସବୁ କିଛି ବିଷୟରେ ଆପଣମାନେ ପଢ଼ିଛନ୍ତି। ଏଇ ହରପ୍ପା ସଭ୍ୟତା ହେଲା, ମହେଞ୍ଜୋଦାରୋ ସଭ୍ୟତା ହେଲା, ତା ସହ ମାନବ ବିବର୍ତ୍ତନ ଇତିହାସ, ଆଉ ଆମର ଯେଉଁ ଆଦି ମାନବ, ଆଦିମ ମାନବ, ଆଜିର ମାନବ, ଏସବୁ କିଛି ପଢ଼ିଛନ୍ତି ଆପଣମାନେ ଚତୁର୍ଥ ପଞ୍ଚମ ଶ୍ରେଣୀରେ। ଜଷ୍ଟ ଆପଣଙ୍କୁ ତାକୁ ରିଭାଇଜ୍ କରିବାର ଅଛି। ଏଠାରେ ଦେଖିଲେ ଯେ ବିଭିନ୍ନ ସଭ୍ୟତା ଗୁଡ଼ିକ ଅଛି, ଯେମିତିକି ମିଶର ନୀଳ ନଦୀ ସଭ୍ୟତା, ମେସୋପୋଟାମିଆ ସଭ୍ୟତା ଏବଂ ଚୀନର ହରପ୍ପା ସଭ୍ୟତା। ଏଇଟା ହେଉଛି ବିଶ୍ୱର ସର୍ବବୃହତ। ସମସ୍ତ ବଡ଼ ବଡ଼ ସଭ୍ୟତା ଯାହାକି ଐତିହାସିକ କାଳରେ ଆସିଥିଲା। ନେକ୍ସଟ, ଏଠାରେ ଦେଖନ୍ତୁ ଲେଖା ଅଛି, ଆଫ୍ରିକାରେ ସର୍ବପ୍ରଥମେ ମାନବାକୃତି ଜୀବର ଉତ୍ପତ୍ତି ହୋଇଛି। ମାନବାକୃତି ଜୀବର ଉତ୍ପତ୍ତି ସର୍ବପ୍ରଥମେ ଆଫ୍ରିକା ମହାଦେଶରେ ହେଇଛି ଏବଂ ସିଧାକୃତି ମାନବକୁ ବୈଜ୍ଞାନିକ ଭାଷାରେ ହୋମୋସାପିଏନ୍ସ କୁହାଯାଏ, ଯିଏ ହେଉଛି ଆମର ପୂର୍ବଜ। ଆମେ ଯେଉଁ ମଣିଷମାନେ ଅଛନ୍ତି, ଆମେ ସିଧାକୃତି ମେରୁଦଣ୍ଡ ଅଛି ଆମର, ଆମେ ସିଧା ଛିଡ଼ା ହୋଇପାରୁଛନ୍ତି, ତ ଆମର ମେରୁଦଣ୍ଡ ଯୋଗୁଁ ଏଇଟା ପସିବୁଲ୍। ଏବଂ ବୈଜ୍ଞାନିକ ଭାଷାରେ ସିଧାକୃତି ମାନବକୁ, ସିଧା ଛିଡ଼ା ହୋଇପାରୁଥିବା ମାନବକୁ ହୋମୋସାପିଏନ୍ସ ବୋଲି କୁହାଯାଇଥାଏ। ତାକୁ ଓଡ଼ିଆରେ ଜ୍ଞାନଦୀପ୍ତ ଜୀବ, ମାନେ ଜ୍ଞାନଦୀପ୍ତ, ଜ୍ଞାନ ଶବ୍ଦ ଶୁଣିପାରୁଛନ୍ତି, ତା'ର ଜ୍ଞାନ ଅଛି ଏବଂ ଜ୍ଞାନ ଦ୍ୱାରା ଦୀପ୍ତ, ମାନେ ଜ୍ଞାନ ଦ୍ୱାରା ସେ ପ୍ରଦୀପ୍ତ, ଜ୍ଞାନ ଦ୍ୱାରା ସେ ଚମକୁଛି ଏବଂ ଉପରକୁ ବଢ଼ୁଛି। ସେଥିପାଇଁ ହୋମୋସାପିଏନ୍ସ ତାକୁ କୁହାଯାଏ କିମ୍ବା ଜ୍ଞାନଦୀପ୍ତ ଜୀବ ବୋଲି କୁହାଯାଏ, ଯେଉଁଟାକି ଆଜିର ମଣିଷ। ବୁଝିଗଲା? ଦେନ୍ ନେକ୍ସଟ ଆଗକୁ ଯଦି ଆମେ ଡିସ୍କସନ୍ କରିବା ନା କ'ଣ ଅଛି, ଏଠାରେ ବିଭିନ୍ନ ଟପିକ୍ ଗୁଡ଼ିକ ଅଛି ସେଇ ଜ୍ଞାନଦୀପ୍ତ ମାନବକୁ ନେଇକି, ଯାହାକୁ କି ଇଂରାଜୀରେ ହୋମୋସାପିଏନ୍ସ କୁହାଯାଉଛି ଏବଂ ସିଧାକୃତି ହେଉଛି ଦୁଇ ପାଦିଆ, ଯେଉଁ ବାଇପେଡ଼ାଲ କୁହାଯାଉଛି, ଏବଂ ତା'ର ନିର୍ଦ୍ଦିଷ୍ଟ ବିବେକ, ଜ୍ଞାନ, ବୁଦ୍ଧି ଅଛି, ସୋ that ସେ ସମାଜରେ ଲୋକଙ୍କ ସହିତ ମିଳିମିଶି ପାରୁଛି ଏବଂ ସେ ଜୀବକୁ କୁହାଯାଉଛି ହୋମୋସାପିଏନ୍ସ, ଯିଏ ହେଉଛି ଆମର ପୂର୍ବଜ। ଏବଂ ଏଠାରୁ ହିଁ ମାନବ ବିବର୍ତ୍ତନର ଇତିହାସ ଗୋଟେ ପ୍ରୋସେସ୍ ଦେଇକି ଆଗକୁ ବଢ଼ିଛି, ଉନ୍ନତି କରିଛି। ଠିକ୍ ଅଛି? ଦେଖ, ଆଦିମାନବ ଯେଉଁ ଥିଲା, ଆଦିମାନବର ତା'ର ଖାଦ୍ୟ ସଂଗ୍ରହ ଶୈଳୀ କ'ଣ ଥିଲା? ଆଦିମାନବ ଯେଉଁ ଥିଲା, ସେ ଖାଦ୍ୟ ସଂଗ୍ରହ କରିକି ବଞ୍ଚୁଥିଲା। ତ ସେ କିପରି ଖାଦ୍ୟ ସଂଗ୍ରହ କରୁଥିଲା, ସେ କ'ଣ ଖାଉଥିଲା, ଚାଲନ୍ତୁ ପଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଆରମ୍ଭକାଳୀନ ମାନବ ହେଲା ଆଦିମାନବ। ଆଦିମାନବ ଆମେ କାହାକୁ କହିବା ନା, ପୂର୍ବେ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ଯେତେବେଳେ ମାନବର ଉତ୍ପତ୍ତି ଘଟିଲା, ସେତେବେଳେ ଆଦିମାନବ ଆସିଥିଲା। ଏବଂ ଆଦିମାନବର ଖାଦ୍ୟ ସଂଗ୍ରହ ଶୈଳୀ ଥିଲା, ସେ ପ୍ରଥମେ କ'ଣ ଖାଉଥିଲା ନା, ସେ ଫଳମୂଳ, ପଶୁ ମାଂସକୁ ସଂଗ୍ରହ କରିକି, କାରଣ ସେ ଜଙ୍ଗଲରେ ରହୁଥିଲା ଏବଂ ଜଙ୍ଗଲରେ ସେ ଫଳମୂଳ, ପଶୁ ମାଂସକୁ ସଂଗ୍ରହ କରୁଥିଲା ଏବଂ ତାକୁ ଖାଉଥିଲା, ଭକ୍ଷଣ କରୁଥିଲା। କିନ୍ତୁ ପରେ ପରେ ସେ ଧୀରେ ଧୀରେ ଶିକାର ଶିଖିଲା ହେଲା ଏବଂ ଯେତେବେଳେ ଶିକାର ଶିଖିଲା, ସେ ଶିକାର କରିକି ଖାଇବା ଆରମ୍ଭ କଲା। ଗଛର ଡାଳକୁ ବ୍ୟବହାର କରୁଥିଲା ଶିକାର ପାଇଁ ଟୁଲ୍ସ ହିସାବରେ, ଶିକାର ପାଇଁ ଅସ୍ତ୍ର ହିସାବରେ ଗଛର ଡାଳକୁ ବ୍ୟବହାର କରୁଥିଲା। ତ ମାନବ ଇତିହାସର ଏଇ ଯେଉଁ ଅବଧି ଥିଲା, ଯେଉଁଥିରେ କି ସେ ଖାଦ୍ୟ ସଂଗ୍ରହ କରୁଥିଲା କେଉଁଥିପାଇଁ? ନିଜ ପାଇଁ। ଯେମିତିକି ସେ ଜଙ୍ଗଲରେ ବୁଲୁଥିଲା, ଫଳମୂଳ, ପଶୁ ମାଂସ, ତାପରେ ଧୀରେ ଧୀରେ ସେ ଶିଖିଲା କ'ଣ ନା ଶିକାର କରିବା। ତାପରେ ସେ ଗଛର ଡାଳକୁ ଅସ୍ତ୍ର ରୂପେ ବ୍ୟବହାର କରିକି ଶିକାର କରିବାକୁ ଗଲା। ତ ଏଇ ଇତିହାସକୁ, ମାନବ ଜୀବନର ଏଇ ଇତିହାସକୁ କ'ଣ କୁହାଯାଉଛି ନା, ପ୍ରସ୍ତର ଯୁଗ ବୋଲି କୁହାଯାଉଛି। ଏଇ ଯେଉଁ କିଛି ଗୋଟେ ଅବଧି ଥିଲା, ୟାକୁ ପ୍ରସ୍ତର ଯୁଗ ବୋଲି କୁହାଯାଏ। ପ୍ରସ୍ତର ଯୁଗ କ'ଣ? ଏ ପ୍ରସ୍ତର ଯୁଗରେ ମାନବ ନିଜେ ନିଜର ଶିକାର, ନିଜର ଖାଦ୍ୟ ଶୈଳୀ ବିଷୟରେ, କ୍ଷେତ୍ର ସଂଗ୍ରହ ଶୈଳୀ ବିଷୟରେ ଉନ୍ନତି କଲା ହେଲା। ଏଇ ଯେଉଁ ଥିଲା ନା, ଏଇଟା 10,000 ବର୍ଷ ଯାଇ ଏ ଅବଧିଟା ରହିଥିଲା ହେଲା। ଦେନ୍ କ'ଣ ହେଇଛି ନା, ଦେନ୍ ପ୍ରାଚୀନ ପ୍ରସ୍ତର ଯୁଗରେ ସମ୍ଭବତଃ ଲିଙ୍ଗ ଆଧାରରେ ଶ୍ରମର ଭାଗ ବଣ୍ଟା ହେଉଥିଲା। ଏ ଯେଉଁ ଶ୍ରମ ଯେଉଁ କରୁଥିଲେ ଏମାନେ, କିଏ ଖାଦ୍ୟ ସଂଗ୍ରହ କରୁଛି ତ କିଏ ଅନ୍ୟ କାର୍ଯ୍ୟ କରୁଛି, ଏଇଟା ଲିଙ୍ଗ ଆଧାରରେ ହେଉଥିଲା, ମାନେ ତାଙ୍କର ସେକ୍ସ ଆଧାରରେ। ଅର୍ଥାତ୍ ଗୋଟେ ଥାଉଛି ଆମର ଦୁଇଟି ଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। ଏଇଥିରେ ଦେଖନ୍ତୁ, ଶିକାର ଓ ସୁରକ୍ଷା ଦାୟିତ୍ୱ ରହିଥିଲା ପୁରୁଷ ପାଖରେ, ମେଲ୍। ଯେଉଁ ମେଲ୍ ପାଖରେ ଥିଲା ନା, ସେଇଟା କ'ଣ ଥିଲା ନା, ଶିକାର କରିବା ଏବଂ ସୁରକ୍ଷା ଦେବା ସମାଜକୁ, ସେଇଟା ଥିଲା ପୁରୁଷ ପାଖରେ ଦାୟିତ୍ୱ ବା କର୍ମ ଥିଲା, ଶ୍ରମର ଭାଗ ବଣ୍ଟା ହେଇଥିଲା। ଏବଂ ସ୍ତ୍ରୀ ପାଖରେ କ'ଣ କର୍ମ ଥିଲା? ଫଳମୂଳ ସଂଗ୍ରହ କରିବା, ବାଉଁଶ ଟୋକେଇ ଜିନିଷ ରଖିବା ପାଇଁ ତିଆରି କରିବା ଏବଂ ବୃକ୍ଷର ବକଳ ଆଦି ପ୍ରସ୍ତୁତ କରିବା, କାରଣ ବୃକ୍ଷର ବକଳକୁ ପିନ୍ଧିକି ସେ ଆଦିମାନବ ରହୁଥିଲା ସେଇ ସମୟରେ ହେଲା। ଆମେ ଯେଉଁ ବର୍ତ୍ତମାନ କପଡ଼ା, ସାର୍ଟ ପ୍ୟାଣ୍ଟ ୟୁଜ୍ କରୁନାହାନ୍ତି, ସେ ସମୟରେ ଗଛର ବକଳକୁ ବ୍ୟବହାର କରାଯାଉଥିଲା ବସ୍ତ୍ର ହିସାବରେ ହେଲା। ଦେନ୍ ରହଣି ଓ ବୃକ୍ଷର ଗୁହା। ରହଣି ଯେଉଁଟା ହେଇଥିଲା ତା'ର ବୃକ୍ଷରୁ, ପ୍ରଥମେ ପ୍ରଥମେ ସେ ଗଛ ଉପରେ, ବୃକ୍ଷରେ ରହୁଥିଲା। ଏଠାରେ ଜଣାପଡ଼ୁଛି, ପ୍ରଥମେ ପ୍ରଥମେ ସେ ବୃକ୍ଷ ଉପରେ ରହୁଥିଲା। ପରେ କ'ଣ ହେଲା? ଗୁହା, ମାନେ ତଳକୁ ଆସିଲା, ସ୍ଥଳ ଭାଗକୁ ଆସିଲା, ସ୍ଥଳ ଭାଗରେ ରହିବା ଆରମ୍ଭ କଲା। ପଶୁମାନଙ୍କୁ କ'ଣ ଶିକାର କରିବା ଆରମ୍ଭ କଲା, ଖାଇବା ଆରମ୍ଭ କଲା, ଧୀରେ ଧୀରେ ନିଆଁର ବ୍ୟବହାର ଶିଖିଲା, ଆଗକୁ ଚାଷ କରିବାକୁ ତା'ର ମୁଣ୍ଡ ଖେଲେଇଲା, ସେ ସବୁ କିଛି ଅଛି ଏଠି, ଆଗକୁ ଆଗକୁ ପଢ଼ିବା। ଦେଖନ୍ତୁ, ସେ ଯେତେବେଳେ ରହଣିର ବ୍ୟବସ୍ଥା କଲା ନା, ସେ ପ୍ରଥମେ ଗଛରେ ରହୁଥିଲା, କିନ୍ତୁ ପରେ ପରେ ସେ ତଳ ଭାଗକୁ ଆସିଲା ଏବଂ ତଳ ଭାଗରେ ରହିବା ଆରମ୍ଭ କଲା। ଏଇ ଯେଉଁ ଯୁଗଟା ଆସିଥିଲା ନା, ଏଇ ଯୁଗକୁ କ'ଣ କୁହାଯାଉଛି? ନୂତନ ପ୍ରସ୍ତର ଅଧିକରୁ ଅଧିକ ଉପଯୋଗ ହେବାରେ ସେହି କାଳାଂଶକୁ ନୂତନ ପ୍ରସ୍ତର ଯୁଗ କୁହାଗଲା ବା ନିଓଲିଥିକ୍ ଏଜ୍। ନିଓଲିଥିକ୍ ଏଜ୍ କାହିଁକି କୁହାଗଲା? ସେ ଯେତେବେଳେ ତଳ ଭାଗକୁ ଆସିଲା, ଯେତେବେଳେ ଗଛରୁ ତଳ ଭାଗକୁ ଆସିଲା, ସେ ସେତେ ସମୟରେ ତା'ର ଘର ତିଆରି କରିବାକୁ ଚେଷ୍ଟା କଲା ଏବଂ ଘର ପାଇଁ ପଥର ଆବଶ୍ୟକ। ତ ସେହି ଅଧିକରୁ ଅଧିକ ପଥରର ଆବଶ୍ୟକତା କଲା, ପଥରର ବ୍ୟବହାର କଲା ଏବଂ ଏଠାରେ କ'ଣ ହେଲା ନା ଅଧିକରୁ ଅଧିକ ଯେହେତୁ ଏଇ ପଥର ପ୍ରସ୍ତର ଯେଉଁଟା ଉପଯୋଗ ହେଲା, ସେଥିପାଇଁ ଏହି ଯୁଗକୁ ନୂତନ ପ୍ରସ୍ତର ଯୁଗ ବୋଲି କୁହାଗଲା। ଠିକ୍ ଅଛି। ଆଦିମାନବ ଯେତେବେଳେ ପଥରର ବ୍ୟବହାର କରିଲା, ତା'ର ଜଙ୍ଗଲରେ ଶିକାର କରିବା ହେଉ, ତାଙ୍କର ଯେଉଁ ଛୁରୀ ବର୍ଚ୍ଛା ଏସବୁ କିଛି ତିଆରି କରିବା ପାଇଁ ହେଉ କିମ୍ବା ଗୃହ ତିଆରି କରିବା ପାଇଁ ହେଉ, ଯେହେତୁ ସେ ପ୍ରସ୍ତରର ଆବଶ୍ୟକତା କଲା, ସେଥିପାଇଁ ୟାକୁ ନୂତନ ପ୍ରସ୍ତର ଯୁଗ ବା ନିଓଲିଥିକ୍ ଏଜ୍ ବୋଲି କୁହାଯାଇଥାଏ, ଯେଉଁଥିରେ କି ନ୍ୟୁର ଅର୍ଥ ନୂତନ ଏବଂ ଲିଥି ମାନେ ପଥର। ହେଲା, ଧୀରେ ଧୀରେ ସେ ନୂଆ ନୂଆ ସ୍କିଲ୍ ଗୁଡ଼ିକ ଶିଖିବା ଆରମ୍ଭ କଲା। ଦେନ୍ କ'ଣ ହେଇଛି ନା ଦେନ୍ ଭାବ ବିନିମୟର ମାଧ୍ୟମ। ଭାବ ବିନିମୟ ମାଧ୍ୟମ କିପରି ହୋଇଥିଲା ପିଲାମାନେ? ନା ଆଦିମାନବ ଯେଉଁ ଭାବର ବିନିମୟ କରୁଥିଲା, ସେଇଟା ଦୁଇଟା ମାଧ୍ୟମ ଥିଲା। ଗୋଟେ ଥିଲା ଭାଷା ଆଉ ଗୋଟେ ଥିଲା ଚିତ୍ର। ଏଇ ଯେଉଁ କଳାକୃତି କଥା କୁହାଯାଉଛି ନା କଳାକୃତି, ଏଇଟା ହେଉଛି ଚିତ୍ର ଆଉ ଗୋଟେ ହେଉଛି ଭାଷା। ଏଇ ଦୁଇଟି ମାଧ୍ୟମରେ ହିଁ ଆଦିମାନବ ତା'ର ବିନିମୟ କରୁଥିଲା ଏବଂ ଆଦିମାନବ ନା ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିକି ନିଜର ଭାବ ବିନିମୟ କରୁଥିଲା। ପରେ ପରେ ସେ ଭାଷାର ବ୍ୟବହାର ଜାଣିଲା। ଭାଷା ମାନେ ନିଜ ପାଟିରୁ ସେ କହି ଜାଣିଲା, ତାପରେ ଚିତ୍ର ମାଧ୍ୟମରେ ଜଣକୁ ବୁଝାଉଥିଲା, ମାନେ ଭାବର ଆଦାନ ପ୍ରଦାନ କରୁଥିଲା। ଜଣେ ନିଜର ଭାବର ଆଦାନ ପ୍ରଦାନ ଚିତ୍ର ମାଧ୍ୟମରେ ଅନ୍ୟ ଜଣେ ମଣିଷ ପାଖକୁ ହେଉଥିଲା। ତ ସେଇ ୱେରେ ଭାବର ବିନିମୟ ହେଉଥିଲା ଭାଷା ଏବଂ କଳାକୃତି ବା ଚିତ୍ର ଦ୍ୱାରା। ଏଠାରେ ବିଭିନ୍ନ ମସିହା ଗୁଡ଼ିକ ଅଛି, ତା ସହ ଏଠାରେ ବିଭିନ୍ନ ସମୟ ଅବଧି ଗୁଡ଼ିକ ରହିଛି। ହେଲା, ଦେନ୍ ଆପଣମାନଙ୍କୁ ମୁଁ ଜଣାଇବି, ଏ ଯେଉଁ ଦେଖାଉଥିଲି ଚିତ୍ର ମାଧ୍ୟମରେ ଏବଂ ଭାଷା ମାଧ୍ୟମରେ, ଏ ଦୁଇଟି ମାଧ୍ୟମରେ ଭାବର ବିନିମୟ ମାଧ୍ୟମ କରୁଥିଲା କିଏ? ଆଦିମାନବ। ଏବେ ଦେଖନ୍ତୁ ପୃଷ୍ଠବନ୍ଧ, ଯାହାକି ତା'ର ପଶୁପାଳନ, ୟାର ଉନ୍ନତି, କୃଷି ଜୀବନ ନିର୍ବାହର ବିକଳ୍ପ ସାଧନ। ଧୀରେ ଧୀରେ ସେ ଜାଣିଲା କୃଷି କ'ଣ, ଧୀରେ ଧୀରେ ସେ ଉତ୍ପାଦନ କରିବାକୁ ମୁଣ୍ଡ ବୁଲେଇଲା। ଦେନ୍ କୃଷି କରିବା ପାଇଁ ଚାହିଁଲା, ସେ ନିଜର ଖାଦ୍ୟ ନିଜେ ଉତ୍ପାଦନ କରିବା ପାଇଁ ଚାହିଁଲା। ୟାକୁ କୃଷି ବା ପଶୁପାଳନ ବୋଲି କୁହାଗଲା। ସେ ଧୀରେ ଧୀରେ ତା'ର ବିଭିନ୍ନ ଚାଷ କରିବା ଆରମ୍ଭ କଲା, ପଶୁଗୁଡ଼ିକୁ ପାଳନ କରିବା ଆରମ୍ଭ କଲା, ସେ ପଶୁଗୁଡ଼ିକୁ ଖାଦ୍ୟ ରୂପେ ବ୍ୟବହାର କଲା ତାଙ୍କର ହତ୍ୟା କରିକି। ଏହିସବୁ କିଛି ବିଷୟରେ ଆଦିମାନବ ଜାଣିଲା ଏବଂ ତା'ର ସ୍ଥାୟୀ ବସତି, କୃଷିର ଉନ୍ନତି କରିବା ପାଇଁ ସେ ସ୍ଥାୟୀ ବସତି କରିବାକୁ ଚେଷ୍ଟା କଲା, ଗୃହ ନିର୍ମାଣ କଲା। ଗୃହ କିପରି ନିର୍ମାଣ କଲା ନା ମାଟି, କଞ୍ଚା ଇଟା ଏବଂ ପଥର। ମାଟି, କଞ୍ଚା ଇଟା ଏବଂ ପଥରରେ ସେ ଆଦିମାନବ ନିଜର ଗୃହ ତିଆରି କଲା, ସ୍ଥାୟୀ ବସତି ତିଆରି କଲା ଏବଂ କୃଷି ଚାଷ କରିଲା। ଦେନ୍ ଆପଣମାନେ ଆଉ ଗୋଟେ ଫ୍ୟାକ୍ଟ ଶୁଣିଥିବେ, କ'ଣ ନା ଯେଉଁ ଆମର ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି କ'ଣ ନା ଆଦିମାନବ ପୋଡ଼ୁ ଚାଷ କରୁଥିଲା। ପୋଡ଼ୁ ଚାଷ ମାନେ ଗୋଟେ ସ୍ଥାନରେ କିଛି ଶସ୍ୟ ଉତ୍ପାଦନ କରୁଥିଲା, ତାପରେ ସେ ସ୍ଥାନକୁ ପୁଣି ନଷ୍ଟ କରିଦେଉଥିଲା, ଅର୍ଥାତ୍ ତାକୁ ଜାଳି ଦେଉଥିଲା। ଦେନ୍ ଆଉ ଗୋଟେ ସ୍ଥାନକୁ ଯାଇକି ସେ କ'ଣ କରୁଥିଲା ନା ଅନ୍ୟ ଜାଗାରେ ସ୍ଥାନ କରୁଥିଲା, ଯାହାଦ୍ୱାରା ତା'ର ଯେଉଁ ବସତି ଥିଲା ନା ସେଇଟା ଅସ୍ଥାୟୀ ଥିଲା। ତେଣୁ ସେ କ'ଣ କଲା ନା କୃଷିର ଉନ୍ନତି ପାଇଁ ସେ ନିଜର ବସତିକୁ ସ୍ଥାୟୀ କରିଦେଲା, ନିଜେ ନିଜର ଗୃହ ନିର୍ମାଣ କଲା ମାଟି, କଞ୍ଚା ଇଟା, ପଥର ବ୍ୟବହାର କରିକି ଏବଂ ଗୋଟିଏ ସ୍ଥାନରେ ରହିକି ଚାଷ କରିବା ଆରମ୍ଭ କଲା। ଦେନ୍ ତମ୍ବା, ଟିଣ, ଚକ ୟାର ବ୍ୟବହାର ହେଲା। ଏହିସବୁ କିଛି ବିଭିନ୍ନ ଯୁଗରେ ହେଇଛି ଏଇଟା। ଯେମିତିକି ଆପଣମାନେ କିଛି ସଭ୍ୟତା ପଢ଼ିଲେ, ଯେମିତିକି ହରପ୍ପା ହେଲା, ମିଶର ହେଲା, ଏହିସବୁ କିଛି ସଭ୍ୟତା ଗୁଡ଼ିକରେ ତମ୍ବା, ଟିଣ, ଧାତୁ, ଚକ ଏସବୁ କିଛିର ବ୍ୟବହାର ହେଇଛି, ହେଲା, ଆବିଷ୍କାର ହେଇଛି। ଏହିସବୁ କିଛି ଆଗକୁ ଚାପ୍ଟରରେ ଆମେ ପଢ଼ିବାକୁ ଯାଉଛନ୍ତି, ଧୈର୍ଯ୍ୟ ଧରିକି ରୁହନ୍ତୁ ଜଷ୍ଟ। ଏବଂ ଏଇଟା ଜଷ୍ଟ ଗୋଟେ ଯେଉଁ ମାନବ ବିବର୍ତ୍ତନର ଇତିହାସ ଥିଲା, ଯେଉଁ 7ଟି ଷ୍ଟେଜ୍ ଥିଲା, ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇଲି ଏଇ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ। ସେ 7ଟି ଷ୍ଟେଜ୍ରେ କ'ଣ କ'ଣ ଘଟିଥିଲା, ସେ କିପରି ଉନ୍ନତି କରିଥିଲା, ସେଇଟା ଆଜିର ଚାପ୍ଟରରେ ପଢ଼ିଲି। ୟାର ସାରାଂଶ ଟିକେ ମୁଁ ଯଦି ଆପଣଙ୍କୁ ବୁଝେଇଦେବି ନା, ଦେନ୍ ଇତିହାସ ଦୃଷ୍ଟିରୁ ଅତୀତକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ଯେଉଁଟାକି ଏନ୍ସିଏଣ୍ଟ ହିଷ୍ଟ୍ରିକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟିଏ ହେଉଛି ଐତିହାସିକ ଯୁଗ ଏବଂ ଗୋଟେ ହେଉଛି ପ୍ରାକ୍ ଐତିହାସିକ ଯୁଗ। ଲିପିର ଉଦ୍ଭାବନ ଐତିହାସିକ ଯୁଗରେ ଆରମ୍ଭ ହୋଇଥିଲା। ପ୍ରଶ୍ନ ଆସିବ, ଲିପିର ଉଦ୍ଭାବନ କେଉଁ ଯୁଗରେ ହେଇଥିଲା? ଏଇଟା ଐତିହାସିକ ଯୁଗରେ। ପୃଥିବୀର ସୃଷ୍ଟି ପ୍ରାୟ 60,000 ଲକ୍ଷ ବର୍ଷ ପୂର୍ବେ ହୋଇଥିବା ବେଳେ 30ରୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ସର୍ବପ୍ରଥମେ ମାନବାକୃତି ଜୀବର ଉତ୍ପତ୍ତି ହୋଇଥିଲା। ମାନବାକୃତି ଜୀବର ଉତ୍ପତ୍ତି ଆଫ୍ରିକା ମହାଦେଶରେ ହୋଇଥିଲା। ପୂର୍ବରୁ 10ରୁ 20 ଲକ୍ଷ ବର୍ଷ ପୂର୍ବେ ସିଧାକୃତି ମାନବ ଦୃଶ୍ୟମାନ ହେଲେ। ବୈଜ୍ଞାନିକ ଭାଷାରେ ସିଧାକୃତି ମାନବକୁ ହୋମୋ ସାପିଏନ୍ସ ବୋଲି କୁହାଗଲା। ଦେନ୍ ଆଦିମାନବ ପାରିପାର୍ଶ୍ୱିକ ଅବସ୍ଥାରୁ ଶିକ୍ଷା ଲାଭ କରି ଖାଦ୍ୟ ସଂଗ୍ରହ ଓ ଆତ୍ମରକ୍ଷା ସହିତ ପ୍ରତିକୂଳ ପରିସ୍ଥିତି ସହ ଖାପ ଖୁଆଇ ଚଳିଲା। ପ୍ରଥମେ ବୃକ୍ଷରେ ବାସ କରୁଥିବା ମାନବ କ୍ରମେ ଗୁମ୍ଫା ତପ୍ତ ଗୃହରେ ନିର୍ମାଣ କରି ବାସ କରିବାର ଶିଖିଲା। ପ୍ରାଚୀନ ପ୍ରସ୍ତର ଯୁଗରେ ଖାଦ୍ୟ ସଂଗ୍ରହ ମାନବର କାମ ହୋଇଥିବା ବେଳେ ନୂତନ ପ୍ରସ୍ତର ଯୁଗରେ ମାନବ ତା'ର ଖାଦ୍ୟର ଉତ୍ପାଦନ ଆରମ୍ଭ କଲା। କ'ଣ ବୁଝିଲେ ନା, ଯେଉଁ ପ୍ରାଚୀନ ଯେଉଁ ପ୍ରସ୍ତର ଯୁଗ ଥିଲା, ସେହି ସମୟରେ କ'ଣ କରୁଥିଲା ନା, ଖାଦ୍ୟ ସଂଗ୍ରହ କରୁଥିଲା ମାନବ। କିନ୍ତୁ ନୂତନ ପ୍ରସ୍ତର ଯୁଗରେ କ'ଣ କଲା ନା, ସେ ଖାଦ୍ୟ ଉତ୍ପାଦନ କରିବା ଆରମ୍ଭ କଲା, ଚାଷ କରିବା ଆରମ୍ଭ କଲା। ଏଇଟା ମନେ ରଖନ୍ତୁ, ପ୍ରାଚୀନ ଯୁଗ, ପ୍ରାଚୀନ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗ ବିଷୟରେ। କ୍ରମେ ମାନବ ଭାଷାର ବ୍ୟବହାର ଶିଖିଲା, ଭାବର ବିନିମୟ କରିପାରିଲା। ତା'ର କଳାକୃତି ମାଧ୍ୟମରେ ହେଉ କିମ୍ବା ଭାଷା ମାଧ୍ୟମରେ ହେଉ, ଉଭୟ ମାଧ୍ୟମରେ ଭାବର ବିନିମୟ କରିଲା। ଦେନ୍ ଏହିପରି ଭାବରେ ଯାଯାବର ଜୀବନ ପରିତ୍ୟାଗ କରି ମାନବ ସ୍ଥାୟୀ ବାସିନ୍ଦା ଭାବରେ ବାସ କଲା। ଯାଯାବର ଜୀବନ ଯେଉଁଟା ଆପଣଙ୍କୁ ପୋଡ଼ୁ ଚାଷ ବୋଲି ବୁଝେଇଲି, ପୋଡ଼ୁ ଚାଷ ହେଲା। ତା ସହ ଆପଣଙ୍କର ଧରନ୍ତୁ ଗୋଟେ ସ୍ଥାନରେ ବାସ କରୁଛି, ସେଇଠି କ'ଣ ନଈ ଆସିଗଲା, ଦେନ୍ ତାକୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ୁଥିଲା। ସେଥିପାଇଁ ତା'ର କ'ଣ ନଥିଲା ନା, ଗୋଟେ ସ୍ଥାୟୀ ବସତି ନଥିଲା। ସେ କ'ଣ କଲା? ଧୀରେ ଧୀରେ ଉନ୍ନତି କରିକି ସ୍ଥାୟୀ ବସତି କଲା। ଏଠାରେ ଯାଯାବର ଜୀବନକୁ ପରିତ୍ୟାଗ କଲା ଏବଂ ସ୍ଥାୟୀ ବାସିନ୍ଦା ହେଲା। ମାଟି ପଥରରେ ଘର, ପୋଡ଼ା ଇଟାରେ ଘର ତିଆରି କରିବା ଆରମ୍ଭ କଲା, କୃଷି କଲା, ପଶୁପାଳନ କଲା ଏବଂ ତା'ର ଜୀବନକୁ ଉନ୍ନତ କଲା। ଏଇଟା ହେଉଛି ଆପଣଙ୍କର ମାନବ ଜୀବନର ଇତିହାସ। ନେକ୍ସଟ ଆମେ ଆଗକୁ ଯେଉଁ ଚାପ୍ଟରଟା ଅଛି ଆପଣଙ୍କର କ'ଣ ପିଲାମାନେ ନା, ନେକ୍ସଟ ଚାପ୍ଟର ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ, ଯେଉଁଟାକି ନଦୀ ଉପତ୍ୟକା ସଭ୍ୟତା ବିଷୟରେ ରହିଅଛି। ହେଲା, ଆପଣମାନେ କ'ଣ ପଢ଼ିବେ ସେଇଠି? ହରପ୍ପା, ମିଶର, ଏହିସବୁ କିଛି ବିଷୟରେ ପଢ଼ିବେ। ଅପେକ୍ଷା କରନ୍ତୁ ଜଷ୍ଟ ଅପକମିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖିଥାନ୍ତୁ ଏବଂ ଆଜିର ଭିଡ଼ିଓଟା କିପରି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ଏହାର ନୋଟ୍ସ ପାଇଁ ଟେଲିଗ୍ରାମରେ ନିହାତି ଜଏନ୍ କରିବେ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଠିକ୍ ଅଛି, ଚାଲନ୍ତୁ, thank you.